ଏଇ ଉଦ୍ୟମ ଫଳରେ ଆମେ ଆତ୍ମଖାଦ୍ୟରେ ଆତ୍ମନିର୍ଭରଶୀଳ ହେଇଗଲୁ। ହେଇଗଲା ପରେ ମଧ୍ୟ ଏବଂ ଚାଷୀର ବି ଜ୍ଞାନ କୌଶଳ ବଢ଼ିଗଲା। ଯେତେବେଳେ ପ୍ରଥମେ କହୁଥିଲି 1950 ମସିହାରେ ସେତେବେଳେ ବ୍ୟକ୍ତିଗତ ଭାବରେ ଚାଷୀମାନଙ୍କ ପାଖକୁ ଲୋକମାନେ ଯାଇକିରି ସମ୍ପର୍କ ସ୍ଥାନ ଜ୍ଞାନ କୌଶଳ ପ୍ରଦାନ କରୁଥିଲେ। ତାପରେ 60 ଦଶକରେ ଆପଣ କ'ଣ କଲା, ତା ସହିତ ଯୋଡ଼ା ହେଲା ଯେ କୃଷି ସମ୍ବନ୍ଧୀୟ ତଥ୍ୟ ରେଡ଼ିଓ ମାଧ୍ୟମରେ ପ୍ରଦାନ କରାଗଲା। ତାପରେ ଟିଭିର ଉନ୍ନତି ପାଇଁ ସହିତ ଆପଣଙ୍କର ବ୍ୟକ୍ତିଗତ କରାଗଲା ଏବଂ ତା ସହିତ ରେଡ଼ିଓ ଯେଉଁ ରହିଲା ତା ସହିତ ଟିଭିରେ ଛବି ଦେଖି ଲୋକ ତାଙ୍କର ଜ୍ଞାନ ଆହରଣ କଲେ। 2000 ପରେ ବର୍ତ୍ତମାନ ଚାଷୀ ଯେଉଁ ପ୍ରଥମ ଥିଲା ତାର ଜ୍ଞାନ ବି ବହୁତ ବଢ଼ିଗଲା ଏବଂ ଚାଷୀର ଚାଷର ଉନ୍ନତି କରିବା ପାଇଁ ଆଗରୁ ଯେଉଁ 50 ମସିହାରେ କେବଳ ସରକାରୀ ମାଧ୍ୟମରେ ଚାଷୀମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଚାଷୀର ଉନ୍ନତି କରିବା ପାଇଁ ବିଭିନ୍ନ ସଂସ୍ଥା ବି ଅଛନ୍ତି, ପ୍ରାଇଭେଟ ଏଜେନ୍ସି ବି ବର୍ତ୍ତମାନ ଆସିଗଲେ। ତେଣୁ ଆଜ୍ଞା ତେଣୁ ସରକାରୀ କର୍ମଚାରୀମାନେ କମିଗଲେ, ଚାଷୀମାନଙ୍କର ଜ୍ଞାନ ବି ବୃଦ୍ଧି ହେଇଯାଇଛି। ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କର ସହିତ ସାମିଲ ହୋଇଗଲେ ଆମର ବହୁତ ବେସରକାରୀ ସଂସ୍ଥା, ଯେମିତି ପ୍ରଧାନ ଆମର ଯେଉଁ ଅଛନ୍ତି ସେମାନେ ହେଉଛନ୍ତି NGO ବା ସେମାନେ ବି କୃଷକର ଉନ୍ନତି କରିବା ପାଇଁ ଚାହୁଁଛନ୍ତି ଏବଂ ବ୍ୟାଙ୍କ ଅଛି, ଅନ୍ୟାନ୍ୟ ସଂସ୍ଥା ଅଛି ଯେଉଁମାନେ କି କୃଷିର ଉନ୍ନତି କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆରି ଭିତରେ ଆମର ଯେଉଁ କୃଷିର ଉନ୍ନତି କରିଛି, ବର୍ତ୍ତମାନ ପ୍ରଥମେ ଆମର ଲକ୍ଷ୍ୟ ଥିଲା କେମିତି ଉତ୍ପାଦନ ବୃଦ୍ଧି କରିବା, ସେଇଟା ଯେତେବେଳେ ପୂରଣ ହେଇଗଲା ତାପରେ ହେଲା ସେଇ ଜମିର ଉତ୍ପାଦିକା ଶକ୍ତି କେମିତି ବଢ଼ିବ। ଆମେ ଯଦି 10 ବସ୍ତା ପାଉଛେ ଦୀର୍ଘ ଦିନ ଧରିକିରି ଆମେ ସେଇ 10 ବସ୍ତା ପାଇବା, ସାର ପକେଇଦେଲେ ଭଲ ବିହନ କଲେ ଆମେ 10 ବସ୍ତା ପାଇଲେ, ଆର ବର୍ଷ ସାର କମେଇଦେଲେ ତାହେଲେ ଅମଳ କମିଯାଉଛି। ଆମେ ଯଦି 10 ବସ୍ତା ପାଉଛେ ବର୍ଷକୁ ସେ ବିକିକିରି 2-3 ଲକ୍ଷ ଟଙ୍କା ପାଇପାରୁ। ପାଣିର କେମିତି ସୁବିଧା ନାହିଁ ଆପଣଙ୍କର ଏଇ ଯେଉଁ ଜିନିଷ ଏଇ ଜମି ଅଛି, କିନ୍ତୁ ଯୋଉ ସମୟରେ ବୁଲୁଛନ୍ତି ଯୋଉ ଭଳିଆ ଇଏ କରୁଛନ୍ତି ସେଇଟା ସେ କରିପାରୁଛନ୍ତି। ଆଉ ବସନ୍ତୁ, ମୁଁ ଆମେ ସେତେବେଳେ କହିବା, ତେଣୁ ଏଇଟାକୁ ଇଏ କରାହଉଛି। ଦ୍ୱିତୀୟରେ ଆମର ଜୀବିକା ପାଇଁ ଯେମିତି କୃଷି ବହୁତ ଉଦ୍ୟମାନ ଯୁବକ, ଆମର ବହୁତ ଲୋକ ବର୍ତ୍ତମାନ କୃଷି କ୍ଷେତ୍ରରୁ ଆମେ କୃଷି କ୍ଷେତ୍ରରୁ ବର୍ତ୍ତମାନ ମନ ନେଇଯାଇଛୁ, କାହିଁକି ନା କୃଷି ଆଉ ଲାଭଜନକ ବ୍ୟବସାୟ ନାହିଁ। ଯେତିକି କୃଷିଟାକୁ ଅଣଦେଖା କରିକିରି ଆମେ ଉନ୍ନତି କରିପାରିବା ନାହିଁ, ତେଣୁ ସେଇଥିପାଇଁ ବର୍ତ୍ତମାନ ଅର୍ଥନୀତିର ସୁଦୃଢ଼ କରିବା ପାଇଁ ଆମେ କୃଷି କ୍ଷେତ୍ରକୁ ବ୍ୟବସାୟ ଭିତରେ ଦେଖିବା ପାଇଁ ଓଡ଼ିଶା ସରକାର, ଭାରତ ସରକାର ବି ନେଉଛନ୍ତି, ଓଡ଼ିଶା ସରକାର ଏବେ ଗୋଟେ ନୂତନ କୃଷି ନୀତି କରିଛନ୍ତି ଯେଉଁଥିରେ କି କେମିତି କୃଷକମାନେ କୃଷି କ୍ଷେତ୍ରରେ ଆକୃଷ୍ଟ ହେବେ, ତାକୁ କେମିତି ଅଧିକ ସହଯୋଗ ମିଳିବ ସେଥିପାଇଁ ସେ ପ୍ରଚେଷ୍ଟା କରିଛନ୍ତି ଏବଂ 1-8ରୁ ନୂତନ କୃଷି ନୀତି କାର୍ଯ୍ୟକ୍ରମ କରାଯାଉଛି। ସେଥିରେ ଖାଲି କୃଷି ବୋଲି ଭାବନ୍ତୁନି ଯେ ଖାଲି ଧାନ ଚାଷ ମୁଗ ଚାଷ ଇଏ ହେଉନି, ଆପଣଙ୍କର ଫଳ ଚାଷ, ମାଛ ଚାଷ, ପଶୁ ସମ୍ପଦର ବିକାଶ, ଜଙ୍ଗଲ ସମ୍ପଦର ବିକାଶ, ଆପଣଙ୍କର
ଶିକ୍ଷାର ବିକାଶ ସବୁ ବର୍ତ୍ତମାନ କୃଷି ଭିତରେ ସାମିଲ ହେଇକିରି ସେଇଟା ହେଇଯାଇଛି। ସେଥିରେ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରୁ ସେଥିରେ ବି ସବୁ ସଂସ୍ଥା ଆମେ କହିବୁ ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଏନ୍ଜିଓ, ସାର ଯୋଗାଣକାରୀ ସଂସ୍ଥା, ବ୍ୟାଙ୍କ, ଏମାନେ ସବୁ ଅଲଗା ଅଲଗା ଆସୁଥିଲେ। ବର୍ତ୍ତମାନ ସମସ୍ତଙ୍କୁ ବିଶ୍ଳେଷଣ କରିକିରି ଯେଉଁମାନେ ଚାଷୀ ଚାଷୀ ମଝିରେ ରହିଲେ ଚାଷୀ ସମସ୍ତଙ୍କର ଆମର ସବୁ ବିଭାଗର ଲକ୍ଷ୍ୟ ହେଉଛି କେମିତି କୃଷିର ଉନ୍ନତି ହେଉ, କୃଷକମାନଙ୍କର ଅର୍ଥନୈତିକ ଉନ୍ନତି ହେଉ ଏବଂ ଯାହାଫଳରେ ସେମାନେ ଯେତିକି ଖର୍ଚ୍ଚ କରୁଛନ୍ତି, ଯେତିକି ଉତ୍ପାଦିତ କରି ସେଥିରେ ଲାଭବାନ ହେଲେ ତାଙ୍କର ପରିବାରର ଉନ୍ନତି ସେମାନେ କରିପାରିବେ। ସେଥିପାଇଁ ସବୁ ବିଭାଗ ହେଉଛନ୍ତି ଗୋଟେ ପଟେ କୃଷକ ମଝିରେ ଏବଂ ସେପଟେ କେମିତି ଉତ୍ପାଦନ ବଢ଼ିବ, ଉତ୍ପାଦିତ ଶକ୍ତି ବଢ଼ିବ ଏବଂ ଯେଉଁଟା ହେବ ଉତ୍ତମ ଗୁଣମାନର ହେବ। ସେଥିପାଇଁ ବର୍ତ୍ତମାନ ରାଷ୍ଟ୍ରୀୟ କୃଷି ବିକାଶ ନିଜେ କିଣିଛନ୍ତି ଆଉ କିଏ ଜାଣିଛି ତେଣୁ କିଛି ନାହିଁ ତାହେଲେ କିଛି ସେଇ ପଇସା ଫିକେଶ ସେଟା ଆଣିବାର ଅଛି ଆଉ ତ ଆଣିବାର ଅଛି ନାହିଁ ନା ଦେଖନ୍ତୁ ଗୋଟେ ପଚାରିବା ସହିତ ଦେଖ ନେଇ ଆର କିଛି କଥା ସେଇଟା ସାର ସାର କଥା ଲେଖିକି ଯୋଉ କିଷମ ଚାହୁଁଛୁ, ଯୋଉ ସମୟରେ ଚାହୁଁଛୁ ସେଇ କିଷମ ସେଇ ସମୟ ମିଳିପାରୁ କାହିଁକି ନା ଏଇ ଯୋଉ ବିହନ ଆସିବ କୌଣସି ଚାଷୀ ତା ଜମିରେ କଲେ ଯାଇକି ଆଉ ଜଣେ ବିହନ ପାଇଁ ଆମ ପାଖରେ ଜମି ଅଛି, ଆମ ପାଖରେ ଦଳ ଅଛି, ଆମ ପାଖରେ ଶ୍ରମଶକ୍ତି ଅଛି, ତାକୁ କିଣିତ କରି ଆମ ଯୋଉ ବିହନ ଯେତିକି ଦରକାର ସେ ବିହନ ଆମେ କରିପାରିବା। ତେଣୁ ଏଇଥର ବି ଆମର ଧାନର ପିଣ୍ଡ ବିହନ ଆଣିକିରି ଆପଣଙ୍କର ପିଙ୍ଗୁ ଅଞ୍ଚଳରେ ସେମାନେ କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ବିହନ ଉତ୍ପାଦନ କରି ଆମର ଏଠି ବିହନ ଭିତରେ ବିତରଣ ଆର ବର୍ଷ ମହିଳା ସ୍ୱୟଂ ସହାୟକ ଦଳ ବହୁତ ଚିହ୍ନାପତର ବିହନ ଯୋଜନାରେ ସାମିଲ ହୋଇଥିଲେ ଏବଂ ବିକିଥିଲେ, କିନ୍ତୁ ଏ ବର୍ଷ କ'ଣ ହେଇଛି ସେମାନେ ଆଉ ସାମିଲ ହୋଇନାହାନ୍ତି। କାରଣ କ'ଣ ହେଉଛି ଆପଣଙ୍କର ଚାଷ ତରଫର ବାଣିଜ୍ୟ ପତ୍ର ଚାଷର ଗୋଟେ ସମୟ ଅଛି, ସେ ସମୟ ଭିତରେ ଚାଷ ଯଦି ନ କରିବା ପ୍ରକୃତି ଆମ ପାଇଁ ଅପେକ୍ଷା କରିପାରିବ, କିନ୍ତୁ ସେଇ ସମୟରେ ଆମର ଦେଖାଯାଉଛି କିଛି ପର୍ବପର୍ବାଣି କରୁଛନ୍ତି ଯାହାଫଳରେ ଆମେ ସେଇଟା ଚାଷକୁ ଛାଡ଼ି ଦେଇକିରି ସେ ପର୍ବପର୍ବାଣି ମାତି ଦେଉଛୁ ଯାହାଫଳରେ ଆମର ସେଇ ସମୟରେ ହେଇପାରୁନି ଆପଣଙ୍କର, ତେଣୁ ସେଇଟାକୁ ରହିବ ଏବଂ ତା ସହିତ କୃଷିର ଯଦି ଉନ୍ନତି ପାଇଁ ଆମ ସମୟ ଜିନିଷ ପଦକ୍ଷେପ ନେବ ତାହେଲେ ଆମ ହେଇପାରିବ। ତାପରେ ଗୋଟେ ଦିଆହଉଛି ବିହନ
पंचायत सरपंच संधिसभ्य एवं प्रधान व्यस्त आम एनजीओ भाई सन्देह आम भाई जैव सार विषय नायक बाबू कही गरुंडा ब्लक चेयरमैन विजय भाई एवं प्रधान संस्था आसती आम एनजीओर भाई भाई एवं आम उद्यान कर्मी एवं पाटिल पंचायत सम्मुखी सभा भाई एवं आम ब्लक रास्ता ऑफिसर तथा हॉर्टिकल्चर ऑफिसर एनजीओ भाई एवं फसल उत्पादन करमि उत्पादन हो पार से उपर से जो अग्रणी चाषी ब्लक्र एवं ये चाष करजे गोटे गोटे फार्म भी चलते सी भी बर्तमान महिला मान गोटे आदर्श पाली जे महिला मान सी बोधे आम कलंजी बहुत उद्यमी युवक आम आगामी